ଆଜିର ଏହି ଭାଷା ବିକାଶ କାଳସକୁ ସ୍ୱାଗତ ତଥା ଅଭିନନ୍ଦନ। ଆସ ଛବି ଦେଖି କହିବା ବହିର ଶୀତ ଦିନ ବିଷୟ। ଦେଖନ୍ତୁ, ସେ ଶୀତ ଦିନର ଛବିଟିକୁ ମୁଁ ଦେଖାଉଛି। ଏ ହେଉଛି ପୁରା ଶୀତ ଦିନର ଦୃଶ୍ୟ। ଏହାକୁ ଦେଖି ମୁଁ ବାକ୍ୟ ଗୁଡ଼ିକୁ କହୁଛି। ଶୀତ ଦିନରେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବାପା ଚୌକି ଉପରେ ବସି ଗରମ କ୍ଷୀର ପିଉଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ବହୁତ ମଜା ଲାଗେ। ଏଥର ବହିଟିକୁ ବନ୍ଦ କରିଦେଉଛି। ବହି ନ ଦେଖିକି ସେ ବାକ୍ୟ ଗୁଡ଼ିକୁ କହୁଛି। ହଁ, ଶିଶୁମାନେ ଥରିଏ କହିଦେଲେ ମନେ ରଖିପାରନ୍ତି ନାହିଁ। ତାଙ୍କୁ ଦୁଇ ତିନି ଥର କି ବାରମ୍ବାର କହିବାକୁ ପଡ଼ିଥାଏ। ଏବେ ବହି ନ ଦେଖିକି ମୁଁ ମନେ ରଖି ବାକ୍ୟ ଗୁଡ଼ିକୁ କହୁଛି। ଶୀତ ଦିନରେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବାପା ଚୌକି ଉପରେ ବସି ଗରମ କ୍ଷୀର ପିଉଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ବହୁତ ମଜା ଲାଗେ। ଏବେ ତୃତୀୟ ପର୍ଯ୍ୟାୟରେ ମୁଁ ସରଳ ପ୍ରଶ୍ନ କେତୋଟି ପଚାରୁଛି, ତାର ଉତ୍ତର ମଧ୍ୟ ପୁରା ବାକ୍ୟରେ ଦେଉଛି। ଘର ବାରଣ୍ଡାରେ କିଏ ବସି ଶୀତରେ ଥରୁଛି? ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛି। ନିଆଁ ପାଖରେ କିଏ ବସିଛନ୍ତି? ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବାପା ଚୌକି ଉପରେ ବସି କ'ଣ କରୁଛନ୍ତି? ବାପା ଚୌକି ଉପରେ ବସି ଗରମ କ୍ଷୀର ପିଉଛନ୍ତି। ଶୀତ ଦିନରେ ଭାଇ କି ପୋଷାକ ପିନ୍ଧିଛନ୍ତି? ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଏମିତି ଆମେ ଶିଶୁକୁ ଅଭ୍ୟାସ କରାଇବା ଆଉ ଭିଡ଼ିଓ ପ୍ରସ୍ତୁତ କରି ମୋ ପାଖକୁ ପଠାଇବା। ରହୁଛି, ନମସ୍କାର।